ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ଜଳ ପ୍ରବାହିତ ହେଲା ପରେ ତଳିଆ ଅଞ୍ଚଳରେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ତେବେ ପାଖାପାଖି ରାତି 12:35 ହେବାକୁ ବସିଲାଣି, ଆମେ ପହଞ୍ଚିଛୁ ଜଳଧା ଗ୍ରାମରେ। ତ ଜଳଧା ଗ୍ରାମରେ କେଉଁ ଭଳି ରହିଛି ବନ୍ୟା ବିପନ୍ନ, କିଭଳି କାଳତିପାତ କରୁଛନ୍ତି, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ଜଳ ରାତିରେ ବୁଡ଼ି ହେଇଛି, ଆଉ ଜଳରେ କି ବସି ରହିଛେ, ଛୁଆପୁଆ ଖାଇତେ ପାଉଛନ୍ତିନି, ଭୋକ ବାସ ପଡ଼ୁଛନ୍ତି, ଚୁଡ଼ା ଆଣି ଖୋଇଥିଲେ, ଆଉ କାନ୍ଥନ ଉଠି ପଡ଼ିଛି, ଜିନିଷପତ୍ର ଭାସୁଛି, ଆମ ରାତିରେ ଶୋଇଛେ କେମିତି, ପଟା ବୋଲି ଦେଇକି ସେଇନ ବସି ରହିଛେ। କେବଳ ଆପଣ ନାଇଁ, ଘରେ ଗାଁର କେତେ ଘର ଅଛି? ହଁ, 10-15 ଜଣ ଘର ଅଛି। ଏଠି କେହି ପହଞ୍ଚିଲାନି ବର୍ତ୍ତମାନ? କେହି ଆସିନାହିଁ ଏଠି। କେତେ ଦିନ ହେଲା ଆପଣ ଏମିତି ରହିଲେଣି? ଏ ଯା 4 ଦିନ ହେଲା ରହିଲେଣି। ବର୍ତ୍ତମାନ ଆଉ ସମସ୍ୟା କ'ଣ ରହିଛି? ସମସ୍ତେ ଖାଇବା ପାଉଛନ୍ତିନି, ଭୋକ ପାସ ରହୁଛନ୍ତି। ଜିନିଷପତ୍ର କ'ଣ ହେଲା? ଜିନିଷପତ୍ର ସବୁ ଭାସି ଚାଲିଛି, ଅଧ ଅଛି। ଆଜି 3 ଦିନ ହେଲାଣି ଜଳ ବୁଡ଼ି ପାଖକୁ ରାନ୍ଧି ବାଡ଼ି ଖାଇ ହେଉନାହିଁ, ଆଉ ଜଳ ଆସ୍ତେ ଆସ୍ତେ ବଢ଼ି ଯାଉଛି, ଘର ଦ୍ୱାର ବୁଡ଼ି ଯାଉଛି, ମୋ ପୁଅ ଗୋଟେ ଖାଇବାର ହଇରାଣ ହେଉଛି, ଭର ତଳି ତାର ଗୋଟେ ଘର ଦ୍ୱାର କିଛି ନାହିଁ। ରାତିରେ ଏଇ ଭାଡ଼ା ଟାଡ଼ା କରିକି ରହୁଛେ, ଆଉ ମୁଁ ଯିବା କାଢ଼କୁ ବାପ ଲୋକ ରଥ ସମୟ ରହି ଏଇ ରଖୁ ଚୁଲି ଜଳ ପଶିଛି, କିଛି ନା ବାପ ସକାଳ ପୂର୍ବରୁ ବିସ୍କୁଟ ଖାଇକିରି ଚୁଡ଼ା ଆଣିକି ଖାଇକିରି କେହି ଆସିନାହାନ୍ତି, କେହି ଦେଖିନାହାନ୍ତି କି ପରିଚିତ୍ର ଆମର ଅଛେ। ଆସ୍ତେ ଆସ୍ତେ ତ ଜଳ ବେଶୀ ହେଉଛି, ଛୁଆ ଫୁଆ ନେଇ କାଳକୁ ଯିବା ଆମର ଗତି ବହୁତ ଖରାପ, କିସ କରିବା ବାପ କାଳକୁ ଯିବା, ଆଉ ରାତିର ଏଇ ଜଳ ଠିଆ ହେଇଛେ। ସମସ୍ୟା ବର୍ତ୍ତମାନ ଏଠି ଜଳ ବଘେରିକି ଅଛି, 10-20-30 ଘର ଲୋକ ପାଣିରେ ଜଳବନ୍ଦୀରେ ଅଛନ୍ତି। ପ୍ରଶାସନକୁ ଆମେ ଜଣେଇଥିଲୁ ଫୋନ୍ କରିକି ସକାଳୁ, ପ୍ରଶାସନ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି, କିନ୍ତୁ ଆର୍ଆଇ ସାର୍ ଏକା ଆସିଥିଲେ, ସୁପରଭାଇଜର୍ ମଗଦି ଫୋନ୍ କରିଥିଲେ ତହସିଲଦାରଙ୍କ, ସେ କ'ଣ ହେଇଛି। ମୁଁ ଆହୁରି ମୁଁ କହିଲି ସାର୍ ଏ ଜଳ ନିଷ୍କାସନ ପାଇଁକି ଆଗେ ଟିକେ PWD ରାସ୍ତାଟାକୁ ସଫା କରିଦିଅନ୍ତୁ, ଯେଣେ ଜଳ ନିଷ୍କାସନ ଟିକେ ଏବେ ସମସ୍ୟା ହେଉଛି। ରାତି ଏତେ ହେଇଗଲାନି, ସେମାନେ ଜଳବନ୍ଦୀରେ ଅଛନ୍ତି, କିନ୍ତୁ ପ୍ରଶାସନଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ବର୍ତ୍ତମାନ ସେମାନେ ଦୁର୍ଦ୍ଦଶାରେ ସେମାନେ ଅଛନ୍ତି, ମଞ୍ଚ ଉପରେ ଅଛନ୍ତି, ଖଟ ଉପରେ ଅଛନ୍ତି, ଖାଉଛନ୍ତି କ'ଣ ଖାଉଛନ୍ତି, ବିସ୍କିଟ୍ ନେଇକି ଆମେ ଯୁବକ ସଂଘ ତରଫରୁ ଆମେ ବିସ୍କିଟ୍ ନେଇକି ଦେଇଛୁ, ବର୍ତ୍ତମାନ ବିସ୍କିଟ୍ ନେଇକି ଦେଇଛେ, ସେମାନେ ଅଛନ୍ତି। ତାପରେ କାଲି ସକାଳକୁ ଆମେ ପହଞ୍ଚିକି ନେତା ପ୍ରଶାସନ ପହଞ୍ଚିନା, କେହି ପହଞ୍ଚିନାହାନ୍ତି। କ'ଣ କହିବେ ପ୍ରଶାସନକୁ? ବର୍ତ୍ତମାନ ପ୍ରଶାସନକୁ କହିବୁ ଯେ ଆପଣମାନେ ଆସିକି କେମିତି କୁଇକ୍ଲି ତାଙ୍କୁ ସହାୟତା ହେଇପାରିବ, ତାଙ୍କୁ ଆମେ କହୁଛୁ ମିଡ଼ିଆଙ୍କ ଜରିଆରେ। 2 ଦିନ ଭିତରେ ଅଛନ୍ତି, ପ୍ରଶାସନ ଦାୟିତ୍ୱ ଲୋକଙ୍କ ପାଖରେ ପହଞ୍ଚିବ, ସୁଖ ଦୁଃଖର ସେ ସାଥି ହେବ, କିନ୍ତୁ ସେ ଜାଗାରେ ଆପଣ ନେଇ ବିସ୍କିଟ୍ ଦେଉଛନ୍ତି, ପ୍ରଶାସନର କେତେ ତତ୍ପରତା ରହିଛି? ପ୍ରଶାସନର ତତ୍ପରତା ନାହିଁ, ଏଠି କ'ଣ ନିଷ୍କ୍ରିୟ ହେଇଯାଇଛି ପ୍ରଶାସନ? ନିଷ୍କ୍ରିୟ କ'ଣ କରିବେ, ଦାବି କ'ଣ କରିବେ? ଦାବି କରୁଛୁ ଯଦି ଏଇଟା ନ ଆସିବେ, ଆମେ ଆଉ ଗୋଟେ ପାଣି ଯେତେ ଦୁର୍ଦ୍ଦଶା ଆମେ ଯୁବକ ସଂଘମାନେ ସବୁ ସହାୟତା ଯୋଗେଇବୁ, ଆମେ ଯେତେକ ପ୍ରାଣପଣ ପାରିବୁ, ତାପରେ ଆମେ ଗୋଟେ ମିଡ଼ିଆ ଜରିଆରେ ଆମେ ପ୍ରଶାସନ ଦୁର୍ବଳତା ବିନିକି ଆମେ ପ୍ରକାଶ କରିବୁ। ଘର ଭିତରେ ପାଣି, ବାହାରେ ବି ପାଣି, ସୁବର୍ଣ୍ଣରେଖାର ପାଣି ଯେତେ ବଢ଼ୁଛି, ଲୋକଙ୍କ ଦୁର୍ଦ୍ଦଶା ସେତେ ବଢ଼ିବାରେ ଲାଗିଛି। ତେବେ ସେମାନେ ଚାହିଁ ବସିଛନ୍ତି ପ୍ରଶାସନର ସହାୟତାକୁ। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କେବେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସହାୟତାର ହାତ ବଢ଼ାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳଧା ଗ୍ରାମରୁ ପ୍ରଦୀପ ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।